मौसा ते मोबाइल दला घरु फोन करबी कथा हो तो पास्टर मोबाइल दला फोन करबी मोबाइल दला घरु फोन करबी घरु फोन करथ नंबर दे कहले हम घर नंबर कोन हम घर नंबर जान छ हेलो कोड़ी रे आ तो नंबर पाउन थी बहुत खोजी खोजी नंबर आनी गई कौन कहू हाँ मु बैग फैस आनी गई तू आहरी हाँ पलिया घर छड़े पलिया बाहर गले हाँ ना तुम घर क्या कह ना पुणी धरियो पुणी केस टेंशन ना पलिया गाँ छाड़े पलिया दुबई पलिया छाड़े मलेसिया फलेसिया पलिया कौन आसबुनु कौन ब्रेकअप कर जाऊ पांच छा दुकान जाऊ ब्रेकअप कर रुह मैं ब्रेकअप है सुन ल କୁହନି ମାନେ ତମକୁ କହିବି ନା କାହା କହିବି ମତେ ଭଲ ଲାଗୁନି ମତେ ଅଧିକ ଲୋକ ତମେ ଜମା କିଛି କୁହନି ମତେ ଭଲ ଲାଗୁନି ଯାହା ପଚାର ମୋ ମୋବାଇଲଟା ଭାଙ୍ଗିଗଲା ମୁଁ କ'ଣ କହିବି କହୁଛି ବୁଝିବାନ ହେଉଛି ଫୋନଟା ବାଡ଼େଇ ତୁ ସେଠି ପଛ ବୁଲୁଛୁ ନା ମୋବାଇଲ ନବଟି ବ୍ୟସ୍ତ କେଉଁ ଏବେ ମୋ ଦେଇପାରିନି ମୋର ପଇସା ସାଢେ ଏଗାରଟା ବେଳେ ଟାଇମ୍ ଅଛି ମୋର ପଇସା ନାହିଁ ତମେ ତମେ କି ତମେ କିଛି କୁହନି ହେଲା ସେମିତି ମୋର ମୁଣ୍ଡ ଖରାପ ହେଲେ ବ୍ରେକଅପ୍ ହେଇଯାଇଛି ମୋର ବର୍ଷ ସାରା ମୋ ମୁଣ୍ଡ ଖରାପ ହେଲା ତମ ମୁଣ୍ଡ ଖରାପ ହେଲେ ଆମର କ'ଣ ତ ମୋବାଇଲରେ କଥା ହେବ ତମେ କିଛି କୁହନି ତମେ କିଛି କୁହନି ଭଲ ଲାଗୁନି ସେମିତି ମୁଣ୍ଡ ଭଲ ଲାଗୁନି ମୋର ଗୋଟେ କ'ଣ ହେଲାନି ତମେ ଆହୁରି ମୋବାଇଲ କ'ଣ ମୋବାଇଲ କେମିତି ଭାଙ୍ଗିଗଲା ମୋବାଇଲ ରେଡ଼ି ମୋବାଇଲ ଭାଙ୍ଗିଗଲା ମୁଁ ତାକୁ ମାଗିବି ପଇସା ଦେଇଦେବି ମାଗି ଦେଇଛ ମୋତେ ତମେ କିଛି କୁହନି ଦାଦା ତମେ ଭାଇ କ'ଣ କହୁଛ ମୋବାଇଲଟା ଭାଙ୍ଗିଲି ଶହେ ଟଙ୍କା ଦେଲ ତମେ ଦେଇନି ସେ ଗୋଟେ ଖାଲି ମୋବାଇଲ ମୋବାଇଲ ଚଳଚ୍ଚ ହେଉଛି ଶହେ ଟଙ୍କା ଦିଅ ସିଏ ଆଜି ମୋବାଇଲଟା କ'ଣ ଦେଖିଲେ ଅଧିକ ଟଙ୍କା ହବ କ'ଣ ଶହେ ଟଙ୍କା ହିଁ ହବ ମୋ କଥା ଭତ୍ୟ ଶୁଣିଦେଲ କ'ଣ ଆମେ କଲେଜ ଥିଲୁ ଆମେ କଲେଜ ପଢ଼ୁ ଆମେ ଠିଆ ହେଇଛୁ ତମେ ମୋବାଇଲଟା ଆଣୁ ନେଲ କଥା ହେଲା ମୋବାଇଲଟା ତ ନେଇ ଦେଖିଲେ ଏ ମୋବାଇଲ କାମ କଲେ ହବନି ତମେ ଯେତିକି ଜଣ ବାଡ଼େଇଲ ସେ ମୋବାଇଲ କାମ ଦେବ ତମେ ବ୍ରେକଅପ୍ ହେଇଗଲା ମୋ ଛାତି କାଲି ଧକ ଦେବ ଫୋନ୍ ସଜାଡ଼ି ଦିଅନ୍ତୁ ଭାଇ ତ ମୋବାଇଲଟା ନିଅ କାମ ହେଲା ରାଗରେ ବୋଲି କାମ କରିଦେବ ନେଇକି ତମଠୁ ମୋର ଜିନିଷ ନେବି ତମ ଜିନିଷ ଭାଙ୍ଗି ଦେବି ତମ ଭଲ ଲାଗିବ ସେଇଟା ହେଇଗଲା ମୁଁ କ'ଣ କରିବି ମୋବାଇଲଟା ହେଇ ଜାଗାରେ ଇମର୍ଜେନ୍ସି ମୋବାଇଲ ତା ପର ଯାହା ପରର ଜିନିଷ ମାନେ ଯାହା ହେଲେ ପର ନେଉ ସେ ଦଉନ ଭାଇ ଶହେ ଟଙ୍କା ଦିଅ ଦେଇ ନାହିଁ ଶହେ ଟଙ୍କା ଭାଇ ଶହେ ଟଙ୍କା ଦେଲେ ଦେଇ ସାରେ ମୋବାଇଲ ନେଉଛି ଦୋକାନ ତ ଶହେ ଟଙ୍କା ଦିଅ ନହେଲେ ନେଇ ଭାଇ ମୁଁ ଯାଉଛି ତମେ ମୋବାଇଲ ନବ ସେ ମୋବାଇଲଟା ନବ ଭାଇ ମୋ ପାଖରେ ପଇସା ନାହିଁ ତମେ ଯାହା କରିଦେବ ମୁଁ ସିଏ କ'ଣ ହେଉଛି ଭାଇ ମୋତେ କୁଟୁବ କି ମୁଁ ତାକୁ ମାଗି ପଇସା ଦେଲି ସେ ଦେଲି ପଛରେ ପଡ଼ିଯିବ ମୋବାଇଲଟା ଭାଙ୍ଗିଗଲା ହାତ ପଡ଼ିଗଲା ମୋବାଇଲ ଭାଙ୍ଗିଗଲା ମୁଁ ପଛରେ ଲାଗିଛି କ'ଣ ଯାଉ ତମେ ମୋବାଇଲଟାରେ ପଇସା ଦେଇଯାଅ ମୁଁ ହେଉଛି ମୋବାଇଲ ଇଏ କରି ଏମିତି ଶୋଧୁଛନ୍ତି ମୋତେ ଛାଡ଼ୁନାହାନ୍ତି ସେଟା ଗୋଟେ ପହଞ୍ଚିବ ଟିକେ ଭାଙ୍ଗିଗଲା ପଡ଼ିକି ଆସିଲୁ ମୁଁ କ'ଣ କରିବି ବେଗୁନି ଆସ ଲୋକ ନମ୍ବର କାହାକୁ ଚିହ୍ନିପାରୁନି ଦେଖିଥିଲେ ଟିକେ ତାହେଲେ କଥା ଲାଗି ଛାଡ଼ୁନାହାନ୍ତି ମୋତେ ସେ ପିଲାଟା ମୁଁ କଥା ହେଉଥିଲି ବେଳେ ପିଲା ଆଜ୍ଞା ମୋର ହାତ ପଡ଼ିଗଲା ସେଟା ମନାହୁଛି ସେ ପିଲାଟା ତାହେଲେ ତାଙ୍କୁ କହିଲେ ଟିକେ ତାଙ୍କୁ କୁହନ୍ତି ପଇସା ପାଖରେ କିଛି ନାହିଁ ମୁଁ କ'ଣ କହିବି ମୁଁ ତ ଭାଇ କଥା ଫୋନ୍ ମାଗିନେଲେ ମାଗିଲେ ଫୋନ୍ ମୁଁ ଭାଙ୍ଗିନି କଥା ହେଉଛି ରାତିରୁ କହିଥିଲା ସେ କ'ଣ ପଡ଼ିଆ ମାଡ଼ ହେଲା ପଡ଼ିଗଲା ତମେ ନା ସେ ଭାଇ ସାର୍ ସାର୍ ଅଛନ୍ତି ସାର୍ ଏଠି ଜଣେ ଭଦ୍ରଲୋକ ସାର୍ ବୁଝିବେନି ସାର୍ ବୁଝ ସାର୍ଟେ ବୁଝିବେ ଦୋକାନଟେ ବୁଝିଲେ ଭଲ ହେଇଥାନ୍ତା ଭାଇ ଟିକେ ହାତ କରୁଛି ଶହେ ଟଙ୍କା ମାତ୍ର ଶହେ ଟଙ୍କା ସେ କରନ୍ତି ଟିକେ ଦିଅ ଶହେ ଟଙ୍କା ଦିଅ
ଭାଇ କହିଲେ ବେପାର କରିବି ନା ତମ ହାତରେ ଇଏ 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 ଇଏ।